କାହାକୁ ମିଳିବ ମୋ ସାଇକେଲ? ଅଡୁଆରେ ପଡିଛି ସ୍ମାର୍ଟ ସିଟି ଲିମିଟେଡ୍। ମାଗଣା ବାଣ୍ଟିବାକୁ ହୋଇଥିଲା କି ନିଷ୍ପତ୍ତି, ଏବେ ବଦନାମ ଭୟରେ ଓହରିଲାଣି ବିଏମ୍ସି। ଆଉ ମାଗଣାରେ ବଣ୍ଟା ଜୀବନୀ ଅଚଳ ମୋ ସାଇକେଲ, ଏବେ କିଭଳି ବ୍ୟବହାର ହେବ ତିଆରି ହେଉଛି ଏସ୍ଓପି। ପାଞ୍ଚ ବର୍ଷ ପରେ ପାଣିରେ ପଡିବାକୁ ଯାଉଛି 6 କୋଟି ଟଙ୍କା। ଆମର ଗୋଟେ ନିଷ୍ପତ୍ତି ହେଇଛି ଯେଉଁ ଲୋକଙ୍କ ପାଇଁ ସାଇକେଲ, ମୋ ସାଇକେଲ ଯେଉଁ ରାସ୍ତା କଡ଼ରେ ଥୁଆ ହେଇଥିଲା ସବୁ ଲୋକମାନେ ଚଲାଇବା ପାଇଁ, କାରଣ ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିବା ସହିତ ଲୋକମାନେ ବି ଏକ୍ସରସାଇଜ୍ ହେବ ସେହି ହିସାବରେ ଗୋଟେ ଭଲ ଉଦ୍ଦେଶ୍ୟରେ ରଖା ହେଇଥିଲା, କିନ୍ତୁ ଲୋକମାନେ ତାକୁ ତା'ର ଉପଯୁକ୍ତ ମାନେ କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ସାଇକେଲ ଗୁଡ଼ିକ ନଷ୍ଟ ହେବା ଅପେକ୍ଷା ତାକୁ ଯଦି ମାନେ ଆମେ ସଜାଡ଼ିକି ପିଲାମାନଙ୍କୁ, ଯେଉଁମାନେ ସ୍କୁଲ ପିଲା କଲେଜ ପିଲା ସେମାନଙ୍କୁ ଦିଆଯିବ, ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟରେ ଲାଗିବ। ତେଣୁ ଏଇଟା ଗୋଟେ ଭଲ ନିଷ୍ପତ୍ତି ବୋଲି ମୁଁ କହିବି। ଶୁଣିଲେ ତ, ଖତରା ସାଇକେଲକୁ ବାଣ୍ଟିବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି, ଏପରିକି ବିଏମ୍ସି ବୈଠକରେ ମାଗଣା ବାଣ୍ଟିବାକୁ ଏକ ପ୍ରକାର ମତ ପ୍ରକାଶ ପାଇଥିଲା। ତେବେ ଏହା କଡ଼ା ସମାଲୋଚନାର ଶିକାର ହେବା ପରେ ଶେଷରେ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବାକୁ ଯାଉଛି ବିଏମ୍ସି। ଏବେ ପ୍ରଶ୍ନ, ଖତ ଖାଉଥିବା ମୋ ସାଇକେଲର ଭବିଷ୍ୟତ କ'ଣ? ଏବେ ରାଜଧାନୀ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ସାଇକେଲଗୁଡ଼ିକୁ ମରାମତି କରାଯାଉଛି, ତେବେ ଏହାକୁ ଛାତ୍ର, ଯୁବକ, ଯୁବତୀ ଓ ସାଇକେଲ ପ୍ରେମୀମାନେ କିଭଳି ଚଲାଇବେ ସେ ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପି ଅର୍ଥାତ୍ ସ୍ଥିରୀକୃତ ପଦ୍ଧତି ତିଆରି ଚାଲିଛି ବୋଲି କହିଛନ୍ତି ବିଏମ୍ସି, ବିଏସ୍ସିଏଲ୍ ତଥା କ୍ରୁଟ୍ର ମୁଖ୍ୟ ଅଧିକାରୀ ବିଜୟ ଅମୃତ କୁଲାଙ୍ଗେ। ଏବେ ତାର କ୍ଲିନିଂ ଯେଉଁ ରଷ୍ଟ ହେଇଛି ତାର ସଫାଇ ଏବେ ଚାଲିଛି, ଆଉ ବହୁତ ଶୀଘ୍ର ତାକୁ ନେଇକି କେମିତି ସିଟିଜନ୍ ବ୍ୟବହାର କରିପାରିବେ, ତା ଭିତରେ ଛାତ୍ରଛାତ୍ରୀ ରହିବେ, କିଛି ଯୁବକ ଯୁବତୀ ବି ରହିବେ, ଆଣ୍ଡ ଅନ୍ୟ ଯେଉଁ ସାଇକେଲ ପ୍ରେମୀ ଲୋକ ଅଛନ୍ତି ତାଙ୍କୁ ଏକ ଏସ୍ଓପି କରିକି ଆମେ ଯିବୁ। ବଟ୍ ଗୋଟେ ବି ସାଇକେଲ ଅନ୍ୟୁଜ୍ ରହିବ ନାହିଁ, ତା'ର ୟୁଜ୍ ହେବ ନାହିଁ। ତା'ର ଏସ୍ଓପି ଆମେ ଡିଜାଇନ୍ କରିଛୁ କି କେମିତି ମେନ୍ ଇଏ ସାଇକେଲ ଯୋଗୁଁ କେମିତି ଟ୍ରାଫିକ ପାଇଁ ବି ସୁବିଧା ହେବ, କି ଯେଉଁ ରୋଡ଼ ଉପରେ ଯେଉଁ ବେଶୀ ଭେହିକଲ ଆସୁଛି ତାକୁ ନେଇକି ତାର କେମିତି ଲାଭ ନେଇପାରିବେ, ହାଉ ଇଟ୍ ୟୁ କ୍ୟାନ୍ ବି କନେକ୍ଟେଡ୍ ୱିଥ୍ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ, କ୍ରୁଡ୍ ବସେସ, ତ ଏହାକୁ ନେଇକି ପୁଣି ଏକ ରିଭାଇଜ ପଲିସି ନେଇକି ଆସିବ। ବଟ୍ ମିନ୍ ୱାଇଲ୍ ତାର ରିପେୟାର ଆମେ ଆରମ୍ଭ କରିଛୁ। 2018 ମସିହାରେ ସହରର ସ୍ମାର୍ଟ ଗମନାଗମନ ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଆରମ୍ଭ ହୋଇଥିଲା ମୋ ସାଇକେଲ ବ୍ୟବସ୍ଥା। ପ୍ରକଳ୍ପରେ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସାଇକେଲ ଚଳାଇବାକୁ ଟ୍ରାକ୍ ସବୁ ଲାଲ ରଙ୍ଗ କରିଦିଆଗଲା। ସାଇକେଲ ରଖିବା ପାଇଁ ପ୍ରାୟ 300 ପବ୍ଲିକ ବାଇସାଇକେଲ ସେୟାରିଂ ଷ୍ଟେସନ ତିଆରି ହେଲା। ହେଲେ କିଛି ମାସ ପରେ ଅନେକ ସାଇକେଲରେ ଜିପିଏସ୍ କାମ କଲାନି, ସାଇକେଲ ସଫା କରାଗଲାନି, କିଏ ନେଇ ପୋଖରୀରେ ତ କିଏ ନେଇ ବଣରେ ସାଇକେଲ ପକାଇଲେ। ଶେଷରେ ପ୍ରାୟ 250 ସାଇକେଲ କବାଡ଼ିବାଲାକୁ ମାତ୍ର 500 ଟଙ୍କା ହିସାବରେ ବିକିଥିଲା ଏକ କମ୍ପାନୀ। 4 ବର୍ଷ ପରେ 2023 ପୁଣି ଥରେ ଭୁବନେଶ୍ୱର ସହରରେ ଅନୁଷ୍ଠିତ ହେଲା ହକି ବିଶ୍ୱକପ୍। ବିଶ୍ୱକପ୍ ପାଇଁ କିଛି ଟ୍ରାକ୍ରେ ରଙ୍ଗ ଦିଆଗଲେ ବି ଖରାପ ହୋଇପଡ଼ିଥିବା ସାଇକେଲ ସଜଡ଼ା ଗଲାନି। ପିଲା ତ ଚାଲିଲେନି, ସାଇକେଲ ଗୁଡ଼ା ତ ଖତରା ଖାଇ ପଡ଼ିଲା, ଯୋଉଠି ଯାହା ପଡ଼ିଲା ତାକୁ ଉଠେଇଲେନି କି କିଛି କେୟାର ନେଲେନି କ'ଣ କରି, ଯଦି କରି ସେ ମାନେ ସ୍କୁଲ କଲେଜ ପିଲାଙ୍କୁ ଯଦି ବାଣ୍ଟନ୍ତେ ଆଟଲିଷ୍ଟ ସେଇମାନେ ହେଲେ ଚଲାନ୍ତି କିଛି ଗରିବ ପିଲାଙ୍କୁ ଦେଇକି ଇଏ କରିକିରି। ଏ ସାଇକେଲ ଗୁଡ଼ାକ ମଇଳା ହେଇକିରି ବି ରହିଛି, ତାକୁ ସଫା ସୁତୁରା ହେଉନି କେହି ନାହିଁ। ତାପରେ ତା ଭିତରେ ମୁଁ କେତେଥର ଦେଖିଛି କୌଣସି ସାଇକେଲର ଚେନ୍ ବି ନାହିଁ, ତା ମାନେ ଚେନ୍ ଚୋରି ହେଉଛି, ବୁଝିପାରେ ଅନେକ ପାର୍ଟ ବି ଚୋରି ହେଉଛି, ଆଉ ତା'ର ଯତ୍ନ ନେବା ପାଇଁ କେହି ନାହାନ୍ତି। ଏ ଦୃଷ୍ଟିରୁ ଦେଖିଲେ ଯେହେତୁ ଏଇଟା ପବ୍ଲିକ ମନିରେ ଏଇ ଜିନିଷଗୁଡ଼ାକ କିଣା ହେଇଛି ପବ୍ଲିକ ନିମନ୍ତେ, ତେଣୁକରି ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଆର ଯତ୍ନ ନେବା ଉଚିତ। ନିକଟରେ ବିଏମ୍ସି ବୈଠକରେ କର୍ପୋରେଟର ମାନେ ସର୍ବସମ୍ମତ ଭାବେ ଦୀର୍ଘଦିନ ଧରି ପଡି ରହିଥିବା ସାଇକେଲ ଗୁଡ଼ିକୁ ବସ୍ତିର ଛାତ୍ର ଓ ଏସ୍ଏଚ୍ଜି ମହିଳାଙ୍କୁ ବାଣ୍ଟି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି କହିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ଏବେ ନିଷ୍ପତ୍ତି ବଦଳାଇବାକୁ ଯାଉଛି ବିଏମ୍ସି। ପ୍ରଶ୍ନ ଉଠୁଛି, ଲୋକଙ୍କ ଟିକସର ଏଭଳି କାହିଁକି ଅପବ୍ୟୟ କରାଗଲା? ଏଥିପାଇଁ ଦାୟୀ କି? କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।